ହାଲିଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ, ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ଉଦ୍ଧାରକର୍ତ୍ତା, ମୁକ୍ତିଦାତା, ପ୍ରେମମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ ଅଭିନନ୍ଦନ ଜ୍ଞାପନ କରେ। ଯୀଶୁ ଆପଣାର ଶିଷ୍ୟମାନଙ୍କୁ ତାହାଙ୍କ ନିକଟକୁ ଡାକିଲେ ଏବଂ ସେମାନଙ୍କୁ କହିଲେ, "ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଭଣ୍ଡାରରେ ମୁଦ୍ରା ପକାଇଥିବା ସମସ୍ତ ଲୋକଙ୍କ ଅପେକ୍ଷା ଏଇ ଦରିଦ୍ର ବିଧବା ଅଧିକ ପକାଇଛି। କାରଣ ସମସ୍ତେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ତାହାର ଯାହା କିଛି ଥିଲା, ସେଇ ସବୁ ପକାଇଲା।" ମାର୍କ 12 ପର୍ବ 43 ଓ 44 ପଦରେ ଆମମାନେ ଏହା ପଢ଼ିପାରୁ। ସେଇ ବିଧବା ଜାଗତିକ ଭାବେ ଦରିଦ୍ର ହେଲେ ମଧ୍ୟ ଆତ୍ମିକ ଭାବେ ଧନଶାଳୀ ଥିଲା। ଅନ୍ୟମାନଙ୍କ ନିକଟରେ ଅଧିକ ଅର୍ଥ ଥିଲେ ମଧ୍ୟ ବିଧବା ସ୍ତ୍ରୀଠାରେ ଅଧିକ ବିଶ୍ୱାସ ଥିଲା। ଏ ଜଗତରେ ଦରିଦ୍ରମାନଙ୍କୁ ବିଶ୍ୱାସ ରୂପ ଧନରେ ଧନୀ ହେବା ପାଇଁ ଈଶ୍ୱର ମନୋନୀତ କରିଅଛନ୍ତି, ଯାହାକି ଆମମାନେ ଜାକୁବଙ୍କ ପତ୍ର 2 ପର୍ବର 5 ପଦରେ ଦେଖିପାରୁ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଆମର ସମ୍ପତ୍ତି ଦାନ କରିବା ଉପାସନାର ଏକ ବାସ୍ତବ ପରିପ୍ରକାଶ। ଅର୍ଥ ଅନେକ କାର୍ଯ୍ୟ ସାଧନ କରେ। ଅର୍ଥ ବଡ଼ ବିଷୟ। ଅର୍ଥ ସମ୍ବନ୍ଧରେ ଏହିସବୁ ଉକ୍ତି ମାନବ ଜାତିର ଚିନ୍ତାଧାରା। ସେଥି ସକାଶେ ବାଇବଲ ଆମକୁ ସତର୍କ କରାଇ କହେ ଯେ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ପ୍ରଥମ ତିମୋଥି 6 ପର୍ବର 10 ପଦ। ଅର୍ଥ ଲୋଭରୁ ମୁକ୍ତି ଆତ୍ମାର ପରିତ୍ରାଣ ସଙ୍ଗେ ପ୍ରାୟ ସମାନ। ଧନ ଲୋଭ ଏକ ପ୍ରଲୋଭନ, ଯାହା ଉପରେ ଜୟଲାଭ କରାଯିବା ଉଚିତ, ଏକ ଫାନ୍ଦ, ଯାହାଠାରୁ ରକ୍ଷା ପାଇବା ଉଚିତ, ଏକ ନିର୍ବୋଧତା, ଯାହା ପରିହାର କରିବା ଉଚିତ, ଏକ କ୍ଷତିକାରକ ଲାଳସା, ଯାହାକୁ ବର୍ଜନ କରିବା ଉଚିତ, ଏକ ବିଧ୍ୱଂସ, ଯାହାକୁ ଭୟ କରିବା ଉଚିତ, ଏକ ନରକ, ଯାହାଠାରୁ ପଳାୟନ କରିବା ଉଚିତ। ଈଶ୍ୱର ଆମକୁ ଧନ ସମ୍ପଦ ପ୍ରଦାନ କରନ୍ତି ଏବଂ ଆମେ ଏହା କିପରି ଭାବେ ବ୍ୟବହାର କରୁ, ତାହା ଲକ୍ଷ୍ୟ କରି ଦେଖନ୍ତି। ଯୀଶୁ ଉଦ୍ଦେଶ୍ୟମୂଳକ ଭାବେ ଭଣ୍ଡାର ସମ୍ମୁଖରେ ବସି ରହି ଲୋକେ ସେଥିରେ କିପରି ଭାବେ ଟଙ୍କା ପକାଉଥିଲେ, ଦାନ ପକାଉଥିଲେ, ତାହା ଦେଖୁଥିଲେ। ଆମେ କେତେ ଦେଉଛୁ, ମଣ୍ଡଳୀ ତାହା ଲିପିବଦ୍ଧ କରି ରଖେ। ମାତ୍ର ଆମ ପାଖରେ କେତେ ରହିଲା, ପ୍ରଭୁ ତାହା ହିସାବ କରିଥାନ୍ତି। ଆମ ପାଖରେ ଆମେ ଯେତିକି ଅଳ୍ପ ରଖୁ, ଉପାସନାର ସୋପାନରେ ସେତିକି ଉଚ୍ଚକୁ ଉଠିଥାଉ। ମାକିଦିଆନର ଖ୍ରୀଷ୍ଟିଆନ ମାନଙ୍କ ଦୃଷ୍ଟାନ୍ତ ଦ୍ୱାରା ଏହି ସତ୍ୟ ସୁପ୍ରତିପାଦିତ ହୋଇଥିଲା। ସେମାନଙ୍କ ଭୀଷଣ ଦରିଦ୍ରତା ପ୍ରଚୁର ଭାବେ ଅସୀମ ବଦାନ୍ୟତା ଉତ୍ପନ୍ନ କରିଥିଲା, ଯାହାକି ଆମମାନେ ଦ୍ୱିତୀୟ କରିନ୍ଥୀୟ 8 ପର୍ବ 2 ଓ 3 ପଦରେ ଦେଖିପାରୁ। ଏଠାରେ ଏପରି ଲେଖାଯାଏ, "ସେମାନେ ମହାକ୍ଲେଶ ରୂପ ପରୀକ୍ଷାରେ ପଡ଼ିଲେ ହେଁ ସେମାନଙ୍କର ମହାନନ୍ଦ ଭୀଷଣ ଦରିଦ୍ରତା ମଧ୍ୟରେ ସୁଦ୍ଧା ପ୍ରଚୁର ଭାବେ ଅସୀମ ବଦାନ୍ୟତା ଉତ୍ପନ୍ନ କରିଅଛି। କାରଣ ମୁଁ ସାକ୍ଷ୍ୟ ଦେଉଅଛି ଯେ ସେମାନଙ୍କ ଶକ୍ତି ଅନୁସାରେ ବରଂ ସେମାନଙ୍କ ଶକ୍ତିର ଅତିରିକ୍ତ ଭାବରେ ସେମାନେ ଦାନ କଲେ।" ପାଉଲ ଏହା ଉପରେ ଟିପ୍ପଣୀ ଦେବାକୁ ଯାଇ କହନ୍ତି, "ସେମାନେ ଆପଣା ଆପଣାକୁ ପ୍ରଭୁଙ୍କ ନିକଟରେ ସମର୍ପଣ କଲେ।" ଦ୍ୱିତୀୟ କରିନ୍ଥୀୟ 8ର 5 ପଦରେ ଆମେ ଦେଖିପାରୁ, ଏଠାରେ ଲେଖାଯାଏ, "ଏଥିରେ ସେମାନେ ଯେ କେବଳ ଆମ୍ଭମାନଙ୍କ ଆଶାନୁସାରେ କଲେ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛା ଦ୍ୱାରା ଚାଳିତ ହୋଇ ପ୍ରଥମେ ଆପଣା ଆପଣାକୁ ପ୍ରଭୁଙ୍କ ନିକଟରେ ଏବଂ ଆମ୍ଭମାନଙ୍କ ନିକଟରେ ସମର୍ପଣ କଲେ।" ପ୍ରକୃତ ଉପାସନା ତ୍ୟାଗମୂଳକ ଦାନ, ଅର୍ଥାତ୍ ଜଣକର ଶକ୍ତିର ବାହାରେ ଅତିରିକ୍ତ ଭାବରେ ଜଣେ ସଦସ୍ୟଙ୍କ ଦ୍ୱାରା ହେଉ ବା ଖ୍ରୀଷ୍ଟଙ୍କର ଶରୀର ରୂପ ମଣ୍ଡଳୀର ଏକ ଅଂଶ ଦ୍ୱାରା ହେଉ ଦାନ ଦିଆଯିବା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଅଧିକରୁ ଅଧିକ ଧନ୍ୟବାଦ ଅର୍ପଣ କରିବା ନିମନ୍ତେ ଅନ୍ୟମାନଙ୍କୁ ବିଶେଷ ରୂପେ ପ୍ରଭାବିତ କରିଥାଏ। ତେଣୁ ହିସାବ କରି ନୁହେଁ, ମାତ୍ର ହୃଷ୍ଟ ଚିତ୍ତରେ ଦାନ ଦେଉଥିବା ଲୋକମାନଙ୍କୁ ଈଶ୍ୱର ପ୍ରେମ କରନ୍ତି। ପ୍ରେମମୟ ପ୍ରଭୁ, ମୁଁ ତୁମ ପାଇଁ ଯେତେ ଶ୍ରମ ଝାଳ ବୁହାଇଥିଲେ ମଧ୍ୟ ତୁମେ ମୋ ପାଇଁ ଯେଉଁ ରକ୍ତ ବୁହାଇଲ, ତାହାର ଗୋଟିଏ ଟୋପା ସହ ମଧ୍ୟ ତାହା ତୁଳନା କରାଯାଇ ନପାରେ। ଭୁଲିବିନି କେବେ ପ୍ରଭୁ ତୁମ ସେ ଅପାର ପ୍ରେମ। ଦେଇଛ କେତେ ଯେ ମୋତେ ମଙ୍ଗଳ ଦାନ, ଦେବାକୁ ପ୍ରଭୁ ଚରଣ ତୁମ ନାହିଁ କିଛି ପ୍ରତିଦାନ। ଧନ୍ୟବାଦ ଘେନ, ଧନ୍ୟବାଦ ଘେନ, ପ୍ରଶଂସା ତୁମେ ଘେନ, ପ୍ରଶଂସା ତୁମେ ଘେନ। ଆମେନ୍। ଧନ୍ୟବାଦ। ପ୍ରଭୁଙ୍କ ଗୌରବ ସକାଶେ ପ୍ରତ୍ୟେକ ରବିବାର ସକାଳ 6 ଘଣ୍ଟିକା ସମୟରେ ଏହି ପାୱାର ଅଫ୍ ଆଗାପେ ଟିଭି ଚ୍ୟାନେଲ ପ୍ରସ୍ତୁତ କରୁଥିବା ବାକ୍ୟ, ନୂତନ ଓ ପୁରାତନ ଗୀତ ଓ ନାଚ ଅପଲୋଡ କରାଯାଉଛି। ଏହା ଆପଣ ପାଇବା ପାଇଁ ଦୟାକରି ସବସ୍କ୍ରାଇବ କରନ୍ତୁ, ଲାଇକ୍ ଏଣ୍ଡ କମେଣ୍ଟ କରନ୍ତୁ ଏବଂ ଅନେକ ଲୋକଙ୍କୁ ସେୟାର କରି ଶୁଭ ସମାଚାର ପ୍ରଚାର କରିବାରେ ଅଂଶଗ୍ରହଣ କରନ୍ତୁ। ଧନ୍ୟବାଦ।